ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କି କୋଭିଡ଼ ଆମକୁ ସବୁକିଛି ଭୁଲେଇ ଦେବାକୁ ବାଧ୍ୟ କରିଥିଲା। ଏବେ ତ କୋଭିଡ଼ର ମାହୋଲ ନାହିଁ, ଆମେମାନେ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆମେମାନେ ପୁଣି ତାଙ୍କ ପର୍ବ ପାଳିତ କରିବାକୁ ଯାଉଛୁ। ପ୍ରତିବର୍ଷ ଭଳି ଆମେ ମେଫେୟାର ଏ ବର୍ଷ ବି ଦାଣ୍ଡିଆ ଆୟୋଜନ କରୁଛି। ଦାଣ୍ଡିଆରେ ଆପଣଙ୍କର ବିଭିନ୍ନ ଆର୍ଟିଷ୍ଟକୁ ଆମେ ଆଣିଛୁ, ଯେଉଁମାନେ କି ଇଣ୍ଡିଆନ୍ ଆଇଡ଼ଲ ଆଉ ଇଣ୍ଡିଆ ଗଟ୍ ମଦର ସାରେଗାମାପା ଆଣ୍ଡ ଭଏସ୍ ଅଫ୍ ଇଣ୍ଡିଆର ଆର୍ଟିଷ୍ଟ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ଆଣିଛୁ। ପ୍ରକାର ଗୀତର ପରିବେଷଣ କରିବେ, ଆଉ ତା ସହିତ ଅଛନ୍ତି ଯେଉଁମାନେ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ଆପଣ ଆପଣଙ୍କୁ ନଚେଇବେ ନଚେଇବେ ନାଚିବେ ଆମକୁ ନାଚିବେ ନାଚିବେ। ସାର୍ କେତେ ଏଣ୍ଟ୍ରି ଫି ରହିଛି ଆଉ କ'ଣ କ'ଣ ରେଷ୍ଟ୍ରିକ୍ସନ୍ ରହିଛି? ରେଷ୍ଟ୍ରିକ୍ସନ୍ ଦିଆ ହେବ ନା ନାହିଁ କିଛି ଖାଇବା ଖାଇବା ଏଣ୍ଟ୍ରି ଫି ମିଳିବ, ଖାଇବାର ବ୍ୟବସ୍ଥା ବି ଅଛି, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବ୍ୟବସ୍ଥା, ଓରିଏଣ୍ଟାଲ ଖାଇବା ଅଛି, ଆଉ ଏଣ୍ଟ୍ରି ଓନ୍ଲି କପଲ୍ସ ଅର୍ ଫ୍ୟାମିଲି ସିଙ୍ଗିଲ ଆଲୋ ନାହିଁ। 26 ତାରିଖରୁ ଆରମ୍ଭ ହେବ, 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ମେ ଫେୟାର ଗୋଟେ ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ଦିସ୍ ଇଜ୍ ଏ ସେଫ୍ ୱାଇଜ୍ ବହୁତ ଭଲ ଆକ୍ଚୁଆଲି, ବିକଜ୍ ଆକ୍ଚୁଆଲି ବର୍ଷା ଯାହା ବି ହଉ ଆମର ଏଠି କିଛି ଅସୁବିଧା ନାହିଁ, ଇନ୍ଡୋର୍ରେ ହେଉଛି ଆଣ୍ଡ ଆମେ କ୍ରାଉଡ଼େଡ଼ ବି ଲିମିଟେଡ଼ କ୍ରାଉଡ଼ ଡାକୁ, ଆଉ ସିକ୍ୟୁରିଟି ୱାଇଜ୍ ବହୁତ ଷ୍ଟ୍ରଙ୍ଗ ଆମେ ରହିଲା। ସେଲିବ୍ରିଟି ସିଙ୍ଗର ଫିଙ୍ଗର ଯିଏ ବି ଆସୁଛନ୍ତି ବାହାରୁ, ଚାହେ ଭଏସ୍ ଅଫ୍ ଇଣ୍ଡିଆ ହଉ ଚାହେ ସାରେଗାମାପା ହଉ, ରେଗୁଲାରଲି ଯେଉଁମାନେ ଦାଣ୍ଡିଆରେ ଗୀତ ଗାଇପାରିବେ, ଯେଉଁମାନେ ଗୀତ ନଚେଇ ପାରିବେ ସେଇମାନଙ୍କୁ ଆମେ ଡାକୁ। ଆଉ ସାର୍ ତ କହିଲେ ଯେଉଁ ଯେଉଁମାନେ ଆସୁଛନ୍ତି ଆକ୍ଚୁଆଲି, ତା ବାଦ ଆମେ ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗରମାନଙ୍କୁ କିଛି କିଛି ରଖିଛୁ ସବୁଦିନ, ୱିଥ୍ ଯେଉଁ ଆମର ଆଙ୍କରିଂ କରନ୍ତି ଯେଉଁମାନେ ଭଲ ଭଲ ଆଙ୍କରିଂ ଆମେ ଯେଉଁମାନଙ୍କୁ କରନ୍ତୁ, କିଛି କିଛି ଆମେ ତାଙ୍କର ପରମିସନ ନେଇକି ତାଙ୍କୁ ଡାକିଛୁ। ଏଣ୍ଟ୍ରି ଫିସ୍ ଆମର ରଖାହେଇଛି 1500, ତା ଦେହରେ ଲିମିଟେଡ଼ ଅନ୍ଲିମିଟେଡ଼ ସ୍ନାକ୍ସ ରଖାହେଉଛି, 20-30 ଟାଇପ୍ସର ସ୍ନାକ୍ସ ରଖାହେଉଛି, ତାପରେ କିଛି ଗିଫ୍ଟ ବି ରଖାହେଉଛି, ଡେଲି ପ୍ରାଇଜେସ୍ ରଖାହେଉଛି, ଲାଇକ୍ ବେଷ୍ଟ କପଲ୍ ହଉ, ବେଷ୍ଟ ଚାଇଲ୍ଡ ହଉ, ବେଷ୍ଟ ଡ୍ରେସ୍ ହଉ, ଏଗୁଡ଼ା ରଖାହେଇଛି ସବୁ। ଆମେ ଆରାଉଣ୍ଡ ଆକ୍ଚୁଆଲି ସବୁବେଳେ ଏକ୍ସପେକ୍ଟ କରୁ 500 ଲୋକ ଆସନ୍ତୁ ବୋଲି, ସେତିକି ଏକ୍ସପେକ୍ଟ କରୁ, କାହିଁକିନା ଯେତିକି ଡାକୁ ଆମେ ସେତିକି ଭଲରେ ଏନ୍ଜୟ କରିକି ଯାଆନ୍ତୁ, ଆଉ ଏଇଟା 2 ବର୍ଷ ପରେ ହେଉଛି ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଭଲ ଭାଗରେ ହେବ ବୋଲି।